ଶୁଦ୍ଧ ଓ ନିର୍ଭୁଲ ଓଡ଼ିଆ ଲେଖିବା ସହ କମ୍ପ୍ୟୁଟର ମାଧ୍ୟମରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ଉଦ୍ୟମ କରିଆସୁଥିବା ଅପରାନ୍ତ ଓଡ଼ିଆ ଭାଷା ପ୍ରକଳ୍ପ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଡିଜିଟାଲ ଫର୍ମାଟରେ ଆଣିବା କାର୍ଯ୍ୟ ଆରମ୍ଭ କରିଥିଲା। କିଛି ବର୍ଷର କଠିନ ପରିଶ୍ରମ ପରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେବଳ ଡିଜିଟାଲ ଫର୍ମାଟକୁ ଆସିଛି ତାହା ନୁହେଁ, ଏକ ସଫ୍ଟୱେର ଭାବରେ ମଧ୍ୟ ଉପଲବ୍ଧ ହୋଇପାରିଛି, ଯାହାର ନାମକରଣ କରାଯାଇଅଛି ଅତସୀ ଓଡ଼ିଆ ଶବ୍ଦମାଳା। ଆସନ୍ତୁ ଦେଖିବା କେମିତି ଏହା ସାହାଯ୍ୟରେ ଆମେ ଅତି ସହଜରେ ଏକ ଓଡ଼ିଆ ଶବ୍ଦକୁ ଖୋଜି ତା ବିଷୟରେ ଜାଣିପାରିବା। ସମସ୍ତ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଆମେ ଶବ୍ଦମାଳାର ଉପର ଧାଡ଼ିମାନଙ୍କରେ ଦେଖିପାରୁଛେ। ସ୍ୱରବର୍ଣ୍ଣ ଧାଡ଼ିରେ ଥିବା କୌଣସି ଅକ୍ଷରର ଶବ୍ଦ ଆମେ ସିଧାସଳଖ ସେହି ଅକ୍ଷର ଉପରେ କ୍ଲିକ୍ କଲେ ତଳେ ଦୃଶ୍ୟମାନ ହେଉଥିବା ଘରେ ଦେଖିପାରିବା। ଯେମିତିକି ଅ ଉପରେ କ୍ଲିକ୍ କଲେ ଅରୁ ଆରମ୍ଭ ହେଉଥିବା ସମସ୍ତ ଶବ୍ଦକୁ ଆମେ ଏଠି ଦେଖିପାରୁଛେ। ସେହିପରି କୌଣସି ଏକ ବ୍ୟଞ୍ଜନ ବର୍ଣ୍ଣ ଉପରେ କ୍ଲିକ୍ କଲେ ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣ ମାତ୍ରା ସଂଯୋଜିତ ଅକ୍ଷର କା, କି, କୁ ଆଦି ଦେଖିପାରୁଛେ। ଯେହେତୁ ଆମେ ପ୍ରଥମେ କରେ କ୍ଲିକ୍ କରିଛେ, କ ଅକ୍ଷରକୁ ନେଇ ଆରମ୍ଭ ହେଉଥିବା ଶବ୍ଦଗୁଡ଼ିକ ତଳେ ଦୃଶ୍ୟମାନ ହେଉଛି। ଯଦି ଆମେ କି ଉପରେ କ୍ଲିକ୍ କରିବା, ତାହେଲେ କି ଅକ୍ଷରକୁ ନେଇ ଆରମ୍ଭ ହେଉଥିବା ଶବ୍ଦଗୁଡ଼ିକ ତଳେ ଦୃଶ୍ୟମାନ ହେବ। ସେହିଭଳି ମୁଁ କା ଉପରେ କ୍ଲିକ୍ କରୁଛି ଏବଂ କାରୁ ଆରମ୍ଭ ହେଉଥିବା ଶବ୍ଦଗୁଡ଼ିକ ଏଠି ଦେଖିପାରୁଛି। ଦେଖିପାରୁଥିବା କୌଣସି ଶବ୍ଦ ଉପରେ କ୍ଲିକ୍ କଲେ ଆମେ ଡାହାଣ ପାଖରେ ସେହି ଶବ୍ଦର ଶବ୍ଦ ରୂପ, ଅର୍ଥ, ଉତ୍ପତ୍ତି ଓ ସଂଗ୍ରହ ଆଦି ବିଷୟରେ ବିବରଣୀ ପାଇପାରିବା। ଏହି ଶବ୍ଦର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଶବ୍ଦକୁ ସିଧାସଳଖ ଏଠି ଥିବା ତୀର ଚିହ୍ନ ଉପରେ କ୍ଲିକ୍ କରି ମଧ୍ୟ ଯାଇପାରିବା। ପ୍ରତ୍ୟେକ ପୃଷ୍ଠାରେ 40ଟି ଶବ୍ଦର ସଂରଚନା କରାଯାଇଛି, ତେଣୁ ପରବର୍ତ୍ତୀ ଶବ୍ଦଗୁଡ଼ିକ ଅନ୍ୟାନ୍ୟ ପୃଷ୍ଠାରେ ଉପଲବ୍ଧ, ଯାହାକି ନିମ୍ନରେ କ୍ରମାନ୍ୱୟରେ ପୃଷ୍ଠା ସଂଖ୍ୟା ଦ୍ୱାରା ଦର୍ଶାଯାଇଅଛି। ଆମେ ସେହି ପୃଷ୍ଠାଗୁଡ଼ିକ ଉପରେ କ୍ଲିକ୍ କରି ଆଗକୁ, ପଛକୁ, ଆରମ୍ଭକୁ, ଶେଷକୁ ଅତି ସହଜରେ ଯାଇପାରୁଛେ ଏବଂ ପ୍ରତି ପୃଷ୍ଠାରେ ଥିବା ଶବ୍ଦଗୁଡ଼ିକୁ ମଧ୍ୟ ଖୋଜି ପାଇପାରୁଛେ। ବର୍ତ୍ତମାନ ଆସନ୍ତୁ ଦେଖିବା ଏକ ନିର୍ଦ୍ଦିଷ୍ଟ ଶବ୍ଦକୁ କିଭଳି ଆମେ ଏହି ସଫ୍ଟୱେର ଜରିଆରେ ଅତି ସହଜରେ ଖୋଜି ପାଇପାରିବା। ଧରାଯାଉ ମୁଁ ସୋଜା ଶବ୍ଦର ଅର୍ଥ ଜାଣିବା ପାଇଁ ଚାହୁଁଛି, ତେଣୁ ମୋତେ ଉପରେ ଥିବା ଘରେ ଏହା ଲେଖି ଖୋଜିବାକୁ ହେବ। ଏହି ସଫ୍ଟୱେରରେ ଓଡ଼ିଆରେ କିଛି ଖୋଜିବା ପାଇଁ ଆମକୁ ଅନ୍ୟ କୌଣସି ଟାଇପିଂ ଟୁଲ୍ର ଆବଶ୍ୟକତା ନାହିଁ। ସିଧାସଳଖ ଆମେ ଧ୍ୱନିଗତ ବା ଫୋନେଟିକ୍ କିବୋର୍ଡ ଜରିଆରେ ଲେଖି ଖୋଜିପାରିବା। ଆସନ୍ତୁ ଦେଖିବା, ସୋଜା ଲେଖିବା ପାଇଁ ଆମକୁ କିବୋର୍ଡରେ ଛୋଟ ଏସ୍, ଛୋଟ ଓ, ଛୋଟ ଜେ ଏବଂ ବଡ଼ ଏ ଟାଇପ୍ କରିବାକୁ ହେବ। ଆପଣ କେବଳ କୌଣସି ଶବ୍ଦର ପ୍ରଥମ କେତୋଟି ଅକ୍ଷର ଲେଖିଲେ ସେହି ଅକ୍ଷର ସହିତ ମେଳ ଖାଉଥିବା ଏକାଧିକ ଶବ୍ଦ ଆପଣ ଦେଖିବାକୁ ପାଇବେ। ଏଇ ଦେଖନ୍ତୁ, ଯେମିତି ଏଠି ମୁଁ ସୋଜା ସହିତ ମେଳ ଖାଉଥିବା ଅନ୍ୟାନ୍ୟ ଶବ୍ଦଗୁଡ଼ିକ ମଧ୍ୟ ଦେଖିପାରୁଛି। ଏହା ମଧ୍ୟରୁ ଆପଣଙ୍କ ଆବଶ୍ୟକ ଅନୁଯାୟୀ ନିର୍ଦ୍ଦିଷ୍ଟ ଶବ୍ଦ ଦର୍ଶାଇଥିବା ବାକ୍ସରୁ ବାଛିପାରିବା। ଏଇ ଦେଖନ୍ତୁ, ଖୋଜୁଥିବା ଶବ୍ଦର ବିବରଣୀ କିପରି ଆମେ ପାଇପାରିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ଭାଷାକୋଷ ବ୍ୟତୀତ ଅନ୍ୟାନ୍ୟ ଶବ୍ଦର ସଂଗ୍ରହ। ଡାହାଣ ପାଖର ଉପର କୋଣରେ ଥିବା ତିନୋଟି ଗାର ବିଶିଷ୍ଟ ମେନୁ ଉପରେ କ୍ଲିକ୍ କଲେ ଆମେ ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧ, ପ୍ରତିଶବ୍ଦ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ବିଶେଷ୍ୟ ଓ ବିଶେଷଣ ଓ ରୂଢ଼ି ପ୍ରୟୋଗ ଥିବା ଏକ ନୂଆ ବାକ୍ସ ଦେଖିପାରିବା। ଏହି ବାକ୍ସ ମଧ୍ୟରୁ ଆମେ ଆବଶ୍ୟକ ଅନୁସାରେ ବାଛିବା। ବିପରୀତ ଶବ୍ଦକୁ ବାଛିଲେ ଆମେ ଶବ୍ଦ ଓ ତାହାର ଡାହାଣ ପାର୍ଶ୍ୱରେ ବିପରୀତ ଶବ୍ଦ ଦେଖିପାରିବା। ପ୍ରତିଶବ୍ଦକୁ ବାଛିଲେ ଶବ୍ଦର ଡାହାଣ ପାର୍ଶ୍ୱରେ ତାର ପ୍ରତିଶବ୍ଦ ଦେଖିପାରିବା। ସେହିଭଳି ରୂଢ଼ି ପ୍ରୟୋଗ ଉପରେ କ୍ଲିକ୍ କଲେ ଆମେ ବାମ ପଟେ ରୂଢ଼ି ପ୍ରୟୋଗ ଓ ଡାହାଣ ପଟେ ତାହାର ଅର୍ଥ ପାଇପାରିବା ଏବଂ ଏହା ଉପରେ ମାଉସ୍ ପଏଣ୍ଟର ରଖିଲେ ଆମେ ତାର ଏକ ବାକ୍ୟ ଗଠନ ମଧ୍ୟ ଦେଖିପାରିବା, ଯାହାକି ଏହାର ପ୍ରକୃତ ଅର୍ଥ ବୁଝାଇବାରେ ଆମକୁ ସାହାଯ୍ୟ କରିବ। ଏହି ସଂଗ୍ରହ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଉପଯୋଗୀ ହେବ ବୋଲି ଆମର ଆଶା। ଏବେ ଶବ୍ଦକୋଷ ପାର୍ଶ୍ୱକୁ ଯିବା ପାଇଁ ହେଲେ ମୁଁ ଏହି ମେନୁରେ ଥିବା ଶବ୍ଦକୋଷକୁ କ୍ଲିକ୍ କରି ଯାଇପାରିବି। ଯେହେତୁ ଏହି ଶବ୍ଦମାଳା ପ୍ରଥମ ଥର ସକ୍ରିୟ ହେବା ପାଇଁ କିଛି ସମୟ ଲାଗେ, ଏହାକୁ ଆପଣ ଅନାବଶ୍ୟକ ସ୍ଥଳେ ପୃଷ୍ଠଭୂମିରେ ଅସ୍ଥାୟୀ ଭାବେ ନିଷ୍କ୍ରିୟ କରି ରଖିପାରିବେ ଏବଂ ଆବଶ୍ୟକ ସମୟରେ ପୁନର୍ବାର ସହଜରେ ସକ୍ରିୟ କରିପାରିବେ। ଏହା ଆମର ପ୍ରଥମ ସଂସ୍କରଣ। ଭବିଷ୍ୟତରେ ଅନ୍ୟାନ୍ୟ ଉତ୍ସରୁ ଅଧିକ ଶବ୍ଦ ସଂଗ୍ରହ କରି ଏହାର ବିସ୍ତାର କରିବା ପାଇଁ ଯୋଜନା ମଧ୍ୟ ରହିଛି। ଆଶା କରୁ, ଏହି ପ୍ରଶିକ୍ଷଣ ଭିଡ଼ିଓଟି ଆମ ସଫ୍ଟୱେର୍ ସମ୍ପର୍କରେ ଜାଣିବା ପାଇଁ ବିଶେଷ ସହାୟକ ହେଲା। ଏହି ପ୍ରକଳ୍ପ ବିଷୟରେ ଅଧିକ ସୂଚନା ଓ ସଫ୍ଟୱେର୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ।